କଂଗ୍ରେସକୁ ଆଜାଦ ଝଟକା। ମିଳିଥିବା ପଦପଦବୀରୁ ଓହରିଗଲେ ବରିଷ୍ଠ ନେତା ଗୁଲାମ ନବୀନ ଆଜାଦ। G23 ବିଦ୍ରୋହୀ ଗୋଷ୍ଠୀରେ ରହିଥିବାରୁ ଗାନ୍ଧୀ ପରିବାର ଦ୍ୱାରା ଅପମାନିତ ହେଲେ କି ଗୁଲାମ ନବୀ। ଆଗକୁ ଜାମ୍ମୁ କାଶ୍ମୀର ନିର୍ବାଚନ, ସେଠାରେ କଂଗ୍ରେସକୁ ଅଲବିଦା କହିପାରନ୍ତି ଆହୁରି ଅନେକ ନେତା। ସାରା ଦେଶରେ ଦିନକୁ ଦିନ ଅଧିକରୁ ଅଧିକ ଦୁର୍ବଳ ହେବାରେ ଲାଗିଛି ଗ୍ରାଣ୍ଡ ୱାର୍ଲ୍ଡ ପାର୍ଟି କଂଗ୍ରେସ। କଂଗ୍ରେସ ହାତ ଛାଡ଼ି ବିଜେପି ଓ ଅନ୍ୟ ଦଳରେ ଯୋଗ ଦେଉଛନ୍ତି ଗାନ୍ଧୀ ପରିବାରର ନେତୃତ୍ୱ ଉପରୁ ଭରସା ତୁଟାଉଥିବା ନେତା। ଏବେ ସେହି ଧାରାରେ ସାମିଲ ହୋଇଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ବରିଷ୍ଠ କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ। ତେବେ ଦଳରୁ ଇସ୍ତଫା ନ ଦେଇଥିଲେ ବି ସେ କୌଣସି ପଦପଦବୀରେ ରହିବାକୁ ଚାହୁଁନାହାନ୍ତି। ଆଜାଦଙ୍କୁ ଜାମ୍ମୁ କାଶ୍ମୀର ପ୍ରଚାର କମିଟିରେ ମୁଖ୍ୟ ଭାବେ ନିଯୁକ୍ତି ମିଳିବା ପରେ ସେ ଏହି ପଦବୀରୁ ଓହରି ଯାଇଛନ୍ତି। ଏପରିକି ଦଳ ଉପରେ ପ୍ରବଳ ଅସନ୍ତୁଷ୍ଟ ଥିବାରୁ ତାଙ୍କୁ ମିଳିଥିବା ଜାମ୍ମୁ ଏବଂ କାଶ୍ମୀରର ରାଜନୈତିକ ଆଫେୟାର୍ସ କମିଟିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସର୍ବଭାରତୀୟ ଆଫେୟାର୍ସ କମିଟିର ସଦସ୍ୟ ଥିବାବେଳେ ଏବେ ଦଳ ପକ୍ଷରୁ ତାଙ୍କୁ ମିଳିଥିବା ପଦବୀକୁ ସେ ଅବନତି ଭାବେ ଦେଖୁଛନ୍ତି। ଦଳର ସେ ଜଣେ ଭେଟରାନ୍ ନେତା, ଦଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। କଂଗ୍ରେସର ବିଦ୍ରୋହୀ 23 ଗୋଷ୍ଠୀର ଅନ୍ୟତମ ସଦସ୍ୟ ଗୁଲାମ ନବୀ ଆଜାଦ ସୋନିଆ ଗାନ୍ଧୀଙ୍କୁ ବିସ୍ଫୋରକ ଚିଠି ଲେଖି ଚର୍ଚ୍ଚାରେ ରହିଥିଲେ। 2 ବର୍ଷ ତଳେ ଲେଖାଯାଇଥିବା ଚିଠିରେ ସେ ଦଳର ସାଂଗଠନିକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଥିଲେ। ସେହିପରି ଜାମ୍ମୁ କାଶ୍ମୀର ୟୁନିଟ୍ର ରାଜ୍ୟ ସଭାପତି ଭାବେ ତାଙ୍କ ଘନିଷ୍ଠ ମୁଲ୍ଲା ଅହମ୍ମଦ ମୀରଙ୍କୁ ବାଦ ଦିଆଯିବାକୁ ନେଇ ଆଜାଦ ଅସନ୍ତୁଷ୍ଟ ଥିଲେ। ତାଙ୍କ ସ୍ଥାନରେ ବିକାଶ ରସୁଲ ୱାନିଙ୍କୁ ନିଯୁକ୍ତି କରିଥିଲା କଂଗ୍ରେସ, ଯାହା ତାଙ୍କୁ ଅପମାନିତ କରିଥିଲା ବୋଲି କୁହାଯାଉଛି। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ତାଲିକା ଶେଷ ହେବା ପରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନରେ ବଡ଼ ବିଜୟ ପାଇଁ କଂଗ୍ରେସ ଆଶା ରଖିଥିଲା ବେଳେ ଗୁଲାମଙ୍କ ଅନିଚ୍ଛା ଦଳ ପାଇଁ ଆଣିବ ବଡ଼ ସମସ୍ୟା। ଦଳ ଏ ବାବଦରେ କୌଣସି ଠୋସ୍ ନିଷ୍ପତ୍ତି ନ ନେଲେ ଜାମ୍ମୁ କାଶ୍ମୀର ସମେତ ଦେଶର ଆହୁରି ବଡ଼ ଝଟକାର ଶିକାର ହେବ ବୋଲି ସତର୍କ କରାଇଛନ୍ତି ସେଠାକାର ବରିଷ୍ଠ କଂଗ୍ରେସ ନେତା ଅଶ୍ୱିନୀ ହାଣ୍ଡା। ଯାହା ତକ୍ ଆଜାଦ ସାହବ କା ଇସମେ ମତଲକ ହେ ତୋ ମେ ଇତନା ହି କହନା ଚାହୁଁଗା କି ସେଜ ତୋ ଉନକି ନାସାଜ ହେ ହି ହେ ଲେକିନ କହି ନା କହି ଉନକୋ ଇସ ବାରେ ମେ କନଜେଣ୍ଟ ନହିଁ ଲିଆ ଗୟା କନଜେଣ୍ଟ ମେ ନହିଁ ଲିଆ ଗୟା ହେ ଔର ଉସକି ବଜା ସେ ଉସକି ନାରାଜଗି ଦିଖାତେ ହୁଏ ଉନ୍ହୋନେ କ୍ୟାମ୍ପେନ ଚେୟାରମ୍ୟାନ ସେ ହଟନେ କା ଫୈସଲା କିଆ ହେ ଲେକିନ ହମ ଆଜ ୟେ ବତାନା ଚାହତେ ହେ ଆଜ ମିଡ଼ିଆ କେ ଦ୍ୱାରା ଇସ ବାତ କୋ ରଖନେ କା ୟେ ମକସଦ ହେ କି ହାଇ କମାନ ତକ ଜୋ ହେ ୱୋ ସେହି ମେସେଜ ନହିଁ ପହଞ୍ଚ ରହା ହେ ଔର କହି ନା କହି ମେସେଜ ଜୋ ହେ ୱୋ ପୁରୀ ତରହ ସେ ଡିଲିଭର ନହିଁ ହୋ ରହା ହେ ଜିସକି ବଜା ସେ ହମେ ଲଗତା ହେ କି ଅଗର ଇସ ପେ ଫିର ସେ ଗୌର ନହିଁ କିଆ ଗୟା ଇସ କମିଟି ପେ ତୋ ଔର ବହୁତ ସାରେ ରିଜାଇନ ହୋ ସକତେ ହେ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଜାମ୍ମୁ କାଶ୍ମୀର ପାଇଁ ପ୍ରଚାର କମିଟି, ରାଜନୈତିକ ବେପାର କମିଟି, ସମନ୍ୱୟ କମିଟି, ମେନିଫେଷ୍ଟୋ କମିଟି ଆଦି ଗଠନ କରିଛନ୍ତି। କଂଗ୍ରେସ ଶାସିତ ଅଞ୍ଚଳ ଗଠନ ପରେ ପ୍ରଥମ ନିର୍ବାଚନରେ ଜାମ୍ମୁ କାଶ୍ମୀର ଏକ ବଡ଼ ବିଜୟ ପାଇଁ ଟାର୍ଗେଟ୍ ରଖିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।